नमस्कार गुड आफ्टरनून जय जगन्नाथ। आशा कर समस्ते भलरे थे। आमर जो कहते आमर धान ऊपर को जाऊला कहीं आम धान कटा जाता कंचा ना से ऊपर सुखाला। एवं तो आम धान सुखी तो तलू आसी बस्तार बसिक ठिया सुखा सुखी हो बापा आमर सेपटे धान टाक उड़ाऊँ कंठा बाहर ମୁଁ ମୋର ଏପଟରୁ ସେପଟ ନେଇକି ଦେଉଥିଲି କାହିଁକିନା ବାପା ଏପଟରୁ ସେପଟ ଆଇଲା ବେଳକୁ ତାଙ୍କୁ ବହୁତ ଅସୁବିଧା ହେବ। ନଈକି ଏପଟ ନେଇ ସେପଟ ନେଇ ପକା ତାଙ୍କ ଅସୁବିଧା ହେବ। ତ ମୁଁ ଏପଟୁ ସେପଟ ନେଇ କିଛି ପକାଇ ଦେଉଥିଲି। ଆଉ ଆମ ମାଉସୀ ସେ ବି ତଳକୁ ବହି ଦେଉଥିଲେ ଟିକେ, ମୁଁ ବି ମଝିରେ ମଝିରେ ତଳକୁ ବି ନେଇଯାଉଥିଲି। ମୁଁ ନେଉଥିଲି ତଳକୁ ବାପାଙ୍କୁ ପ୍ରୋବ୍ଲେମ୍ ହେଲା ବୋଲି ମୁଁ ଏପଟୁ ସେପଟୁ ଧାନଟା ଦେଉଛି। ଧାନ କାମ କଲାବେଳକୁ ଅଣ୍ଟା ଫଣ୍ଟା ପୁରା ଦରଜ ହୋଇଯାଉଛି। କରିବା ଚାଷୀ ଘର ସିନା ମୋ ଝିଅ ନୁହଁ, କିନ୍ତୁ ଚାଷୀ ଘର ଗୋଟେ ବୋହୂ ହେଇଯାଇଛି। ଏସବୁ ତ କରିବାକୁ ପଡ଼ିବ। ଆଉ ମୋ ପୁଅ ବି ଶୋଇଥିଲା, ଉଠିନଥିଲା, ଲେଟ୍ ଉଠିଲା। ଆମ ବହୁତ ଡାକିବନି ତ ମୁଁ ଗାଧେଇ ନଥିଲି, ଅଗଥା ଧାନ କାମଟା କରିଥିଲି। କାହିଁକିନା ସେ ଧୂଳି ଫୁଳି ଉଡ଼ିବ, ଦେହ ବି ମାନେ ଦେଇ ହେବ ନା। ସେଥିପାଇଁ ମୁଁ ଅଗଥା ବଞ୍ଚିକିନା ନାଇଟ୍ରେ ଶୋଇଥିଲେ। ସେ ନାଇଟ୍ ଉପରେ ଶାଢ଼ୀ କରିକି ମୁଁ ଧାନ କାମ ସରିଲା ପରେ ଯାଇ ଗାଧେଇବି। ଆଜି ବହୁତ ଲେଟ୍ରେ ଗାଧୋଇ ହେବ ଲାଗୁଛି। ସକାଳୁ ସକାଳୁ ପାଗଟା ବି ବହୁତ ମାନେ କୋହଲା ପାଗ ଦେଇଛି, ବର୍ଷା ଉଠେଇଛି। ଧାନ ବି ଆମର କିଛି ଶୁଖା ହେଇନି, ଅଳ୍ପ ଅଳ୍ପ କିଛି ଛାତ ଉପରେ ଅଛି। ଆଜି 8 ବସ୍ତା ଧାନ ପଡ଼ିବ, ତାକୁ ବି ଆଣିବାର ଅଛି। ମାନେ କ'ଣ ମୁଁ ଏଠି ଟିକେ ଧାନ ନେଇକିନା ଅଣ୍ଟା କ'ଣ ହେଲା, ଦେହ କ'ଣ ଯାଉଛି, ଟିକେ ବସି ପଡ଼ିଲି ଧାନରେ। ମୁଁ ଦେଖୁଛି ମୁଁ ତ ଜାଣିନି ଧାନ କୁଆଡ଼େ ପୁରଷ୍ଟି ହେଇଗଲା ପରେ ଧାନ ଖୋଲିକିରି ସାର ଯେଉଁ ଶିଉଳି ବଗିଆ ଲାଗିଛି। ପୁରା ଜାଣିନି, ବାପାଙ୍କ ଉପରେ ପଚାରିଲି। ବାପା କହିଲେ ଯେ ଧାନ ବେଶୀ ପୁରଷ୍ଟିଆ ହେଇଗଲେ ଯେ ସାର ସେଇଟା ଶିଉଳି ବଗିଆ ଲାଗିକିନା ସାର ହେଇଯାଇଛି। ଦେଖନ୍ତୁ ମୁଁ 2-4 ଦେଇକି ଦେଖାଉଛି। ତାକୁ ସବୁଥିରେ ବାଛିକିନା ଫୋପାଡ଼ୁଥିଲି। ମୁଁ ବି ଜାଣିନଥିଲି ସାର ବାର। ମୁଁ ଭାବି କ'ଣ ନା ଧାନ ବୋଧେ ଶିଉଳି ଲାଗିଯାଇଛି। ଆକ୍ଚୁଆଲି ସେଇଟା ହେଉଛି ସାର। ଧାନ ଅଧିକ ପରେ ପୁରଷ୍ଟିଆ ହେଇଗଲା ପରେ ମାନେ ଫାଟିଯାଏ ଧାନଟା। ବାପା ତାଙ୍କର ସେପଟେ ତାଙ୍କର ଉଡ଼ାଉଡ଼ି କରୁଛନ୍ତି, ଆଉ ମୁଁ ବସିକି ଚାଲ ଦେଖ। ମୁଁ ମୋର ବସିଛି, ମନ ଇଚ୍ଛା ମୁଁ ଟିକେ କାମ କରୁଛି। ଇଚ୍ଛା ହେଲେ ନେଉଛି, ପୁଣି ତଳକୁ ପଳେଇ ଯାଉଛି। ଏମିତି ହିଁ କରୁଥିଲେ। ଅଣ୍ଟା ବହୁତ ପେନ୍ ହେଉଥିଲା ଧାନ ଫାନ କାମ କଲାବେଳକୁ। କଥାରେ ଅଛି ବା ମାନେ ଚାଷୀ ଘର ଝୁଅ ହେଇନି, ଚାଷୀ ଘର ବୋହୂ ହେଇଯାଇଛି, କଷ୍ଟ। ମୁଁ ଟିକେ ବସିକିନା ସବୁ ଗୋଟାଟା ବାଛିଦେଲି। ବାପା ତାଙ୍କର ଉଡ଼ଉଛନ୍ତି, ମୋର ଗଛ ଚଲେଇଛି। ମୁଁ ଏଠି ମୋର ଚାଲ ବସିଲେ କ'ଣ ହେବ, ଭଇ ଦେଲେ କାମ ସରିଗଲା ପରେ ଗାଧେଇବି ଯାଇକି। ତା ସେଥିପାଇଁ ମୁଁ ଭଇ ଦେଉଥିଲି। ମୋ ମାଉସୀ ତାଙ୍କର ଅଳ୍ପ ଅଳ୍ପ ଭୋଇ ଦେଉଥିଲେ। ତଳକୁ କିଛି ପାଇଗଲେ, ତାପରେ ମୋ ପୁଅ ଉଠି ତାର କାମ ଉପରକୁ ଆମ ଧାନ କିଛି ଆସିବ। 8 ବସ୍ତା ଆସିବ ଆହୁରି। ମୋ ସ୍ୱାମୀ ଠକିକିନା ରହିଯାଇଛନ୍ତି। ଖାଲି କହୁଛନ୍ତି କାମରେ ଅଛି, କାମରେ ଅଛି, ଆସୁନାହାନ୍ତି। ପକ୍କା ଠକ ମୋ ସ୍ୱାମୀ। ଭାବୁଥିଲେ ନୂଆ ବର୍ଷ ଟିକେ ଆମେ କୁଆଡ଼େ ଯିବୁ ବୋଲି ବୁଲିବା ପାଇଁ, କାମ ତ ସରିବନି। ଆମ ବାପା ତାଙ୍କର ଫ୍ୟାନ୍ ଲଗାଇଦେଇ କଷା ଉଡ଼ାଉଛି। ଆମ ବାଡ଼ିରେ ସବୁ ସଜନା ହେଇଛି। ଯିଏ ଖାଇବା ହାତ ଟେକ କମେଣ୍ଟରେ ବି କହିବେ। ସଜନା ଆମ ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗେ, ଭଲ ଲାଗେ। ତା ପତ୍ର ବି ସଜନା